ବର୍ଷା ଲାଗି ରହିଛି ଫଳରେ ଲୋକଙ୍କର ଅବସ୍ଥା ଅତି ଶୋଚନୀୟ ହୋଇଯାଇଛି। କେଉଁଠି ଲୋକ କାନ୍ଧରେ ଗ୍ୟାସ୍ ବୋହି ପାଣି ପାର ହେଉଛନ୍ତି ତ ପୁଣି କେଉଁଠି ବର୍ଷାରେ ଭାଙ୍ଗି ପଡ଼ିଛି ଚାଳ ଛପର ଘର। ସ୍ରୋତକୁ କାଟି କାନ୍ଧରେ ଗ୍ୟାସ୍ ଧରି ପାଣି ପାର ହେଉଛନ୍ତି ଜଣେ ବ୍ୟକ୍ତି, ଆଉ ଜଣେ ମହିଳା ପାଣି ପାର ହେବା ବେଳେ ସୁଅରେ ଆଗକୁ ଯାଇପାରୁନାହାନ୍ତି। ଗ୍ୟାସ୍ କାନ୍ଧେଇଥିବା ବ୍ୟକ୍ତି ଜଣକ ମହିଳାଙ୍କୁ ମଧ୍ୟ ନିଜ ସହଯୋଗରେ ପାଣି ପାର କରାଉଛନ୍ତି। ଏହି ଦୃଶ୍ୟକୁ ଦେଖିବା ପରେ ଆପଣମାନେ ଅନୁମାନ କରୁଥିବେ କନ୍ଧମାଳ ଜିଲ୍ଲାରେ ବର୍ଷା କିଭଳି ସମସ୍ୟା ସୃଷ୍ଟି କରିଛି। ତୁମୁଡ଼ିବନ୍ଧ ବ୍ଲକର ଝରିପାଣି ବେଲଘର ରାସ୍ତାରେ ପାଣି ଆସିବାରୁ କେତେକ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଲୋକେ ଏମିତି ପାଣିରେ ପଶିଯିବା ଆସିବା କରୁଛନ୍ତି। ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ସର୍ବାଧିକ 162.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲିଗୁଡାରେ 96 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା ସନ୍ତୋଷ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆମେ ଯେଉଁ ଚିତ୍ର ଦେଖୁଛୁ କିଭଳି ଭାବରେ ଲୋକମାନେ କଲବଲ ହେଉଛନ୍ତି ତାର ସିଧାସଳଖ ଚିତ୍ର ଆସୁଛି କନ୍ଧମାଳରୁ 2 ଦିନ ହେବ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ସ୍ଥିତି ଏଭଳି ରହୁଛି। ବର୍ତ୍ତମାନ ସମୟରେ କ'ଣ ରହୁଛି ସ୍ଥିତି? ଲଗାଣ ବର୍ଷା ଜାରି ରହିଛି କି? ଯେଭଳି ଭାବରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିଲା, ବର୍ତ୍ତମାନ କିଛି ମାତ୍ରାରେ ଛାଡ଼ିছে, କିନ୍ତୁ ଯୋଉ କୁହାଯାଉଛି ତୁମୁଡ଼ିବନ୍ଧ ବ୍ଲକର ବେଲଘର ଏବଂ ଝିରିପାଣି ରାସ୍ତାରେ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଯୋଉ ନଦୀରେ ପାଣି ଆସି ବିଚ୍ଛିନ୍ନ ହୋଇଯାଇଛି। ଝିରିପାଣି ପଞ୍ଚାୟତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଲୋକ ଯେଭଳି ଭାବରେ ଦେଖୁଛନ୍ତି ରାସ୍ତାରେ ଯିବା ଆସିବା କରୁଛନ୍ତି, ପାଣି ଭିତରେ ବହି ଜୀବନକୁ ବାଜି ଲଗାଇ ଯେଭଳି ଭାବରେ ରାସ୍ତା ପାର ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯେଭଳି ଭାବରେ କୁହାଯାଉଛି କନ୍ଧମାଳ ଜିଲ୍ଲାର ପିଲାସାଲୁଙ୍ଗି ନଦୀ ଠାରୁ ଆରମ୍ଭ କରି ରାଉଳ ନଦୀ, ଉଟେଇ ନଦୀ ଏବଂ ତଳଦୁଆ ନଦୀ ଏଭଳି ବହୁ ନଦୀ ଯୋଉ ରହିଛି ପାହାଡ଼ିଆ ପାଣି ଆସି ନିଶ୍ଚିତ ଭାବରେ ଜଳସ୍ତର ବଢିଛି ଏବଂ ବିପଦ ସଂକୁଳ ଉପରେ ଯାଉଛି। ସୌମ୍ୟା, ତେବେ ସନ୍ତୋଷ, ଜାଣିବା ପାଇଁ ଚାହିଁବୁ ଯେଉଁମାନଙ୍କ ଘର ଭିତରେ ପାଣି ପଶିଯାଇଛି ସେ ସବୁ ତଳିଆ ଅଞ୍ଚଳ ଲୋକମାନେ ବସବାସ କରୁଛନ୍ତି, ଯେଉଁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି ସେମାନଙ୍କ ନିକଟରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଲାଣି କି ସନ୍ତୋଷ? ନାଇଁ, ଯେଭଳି ଭାବରେ ଆପଣ ଦେଖୁଛନ୍ତି କନ୍ଧମାଳ ଜିଲ୍ଲାରେ ବହୁତ ଗରିବ ପରିବାର ରହୁଛନ୍ତି ଏବଂ ମାଟି କାନ୍ଥ ମଧ୍ୟ ଦେଖାଯାଉଛି। ମାଟି କାନ୍ଥରେ ଯେଭଳି 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିଲା, ଆମେ ଦେଖୁଛୁ ବାଲିଗୁଡା ନୂଆ ସାହିରେ ଏକ ପରିବାର ଘରର ଯେଭଳି ଭାବରେ ଆସିଥିଲେ ବର୍ଷା ଦିନ ଯୋଗୁଁ ଯେଭଳି ଭାବରେ ଘରେ ଉପରେ ପାଲ ପକାଇ ରହିଥିଲା, କିନ୍ତୁ ଏ ଯୋଉ ଲଗାଣ ବର୍ଷା ଫଳରେ ତାର ମଧ୍ୟ କାନ୍ଥ ଯୋଉ ମାଟି କାନ୍ଥ ଭୁଷୁଡ଼ି ପଡିଛି ଏବଂ ଯୋଉ ତାଙ୍କର ପୁଅ ଝିଅ ଏବଂ ବିଧବା ମହିଳା ଜଣକ ଯେଭଳି ଭାବରେ ଅନ୍ୟ ଏକ ସ୍ଥାନରେ ସାହି ଲୋକ ଅନ୍ୟ ଏକ ସ୍ଥାନରେ ନେଇ ରଖୁଛନ୍ତି ସେଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯୋଉ କୁହାଯାଉଛି ଗାଁ ମୁଣ୍ଡାର ମଧ୍ୟ ଲୋକମାନେ ବଜାରକୁ ଆସିପାରୁନାହାନ୍ତି, ଯାହା ଫଳରେ ସଠିକ ତଥ୍ୟ ମିଳିପାରୁନି। କରୋନା କଟକଣା ଭିତରେ ଘର ଭିତରେ ରହିଥିବା ବେଳେ ଏବଂ ଜରି କି କୌଣସି ସାମଗ୍ରୀ